ନମସ୍କାର ସାଙ୍ଗମାନେ। ସକାଳୁ ସକାଳୁ ସବୁ କାମ ସରେଇକିନା ଠାକୁର ପୂଜା ବି ସାରି ନେଇଛି। ଏବେ ପାଳି ମୋ ପେଟ ପୂଜାର, କାହିଁକିନା ପେଟ ପୂଜା ନହେଲେ ଦିନ ତ ଜମା ବି ଷ୍ଟାର୍ଟ ହୁଏନି। ପୋଟଳି ପିଠା ଗୋଟେ ଗରମ କରି ଆଣିଛି ଆଉ ତା ସହିତ କିଛି ଥଣ୍ଡା ଥଣ୍ଡା ବାଲା ରସାବଳି, କାହିଁକିନା କାଲି ଯେତେବେଳେ ମାଇଁ ଆଣିଥିଲେ ପୁରା ଗରମା ଗରମ ଥିଲା, ତ ମୁଁ କାଲି ଗରମ ବାଲା ଖାଇ ନେଇଥିଲି। ଆଜି ପୁରା ଥଣ୍ଡା ଥଣ୍ଡା ବାଲା। ଆପଣମାନଙ୍କୁ ଥଣ୍ଡା କି ଗରମ କେଉଁଟା ପସନ୍ଦ ଥାଏ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଜି ଆସିବାର ଥିଲେ କି ଘରକୁ କିଛି ରିଲେଟିଭ୍, ତ ଇଏ ଯାଇକିନା ଟିଫିନ୍ ନେଇ ଆସିଲେ। ଗରମା ଗରମ ସିଙ୍ଗଡ଼ା ଦେଖି ମୁଁ ଆଉ ସମ୍ଭାଳି ପାରିଲିନି। ସିଙ୍ଗଡ଼ା ଦୁଇଟା ଦବେଇ ତାପରେ ମସଲା ରେଡ଼ି କରିନେଲି। ମସଲା ରେଡ଼ି କରୁଥିଲି ତ ସେମାନେ ଆସି ହାଜର। ତ ଆମେ ଦୁଇ ଜଣ ଟିଫିନ୍ ରେଡ଼ି କରିନେଲୁ। ଆଉ କିଚେନ୍କୁ ଦେଖନ୍ତୁ, ମୋର କେଉଁ ଭଳି ଅବସ୍ଥା। ତ ଚାଲନ୍ତୁ, ଆଗେ ତାଙ୍କୁ ଟିଫିନ୍ ଦେଇଦେବା, ତାପରେ ଆସି କିଚେନ୍ ମୁଁ ସଜାଡ଼ିବାରେ ଲାଗିଲି। କଥା ହେଇକିନା କିଛି ସମୟ ରହିଲା ପରେ ସେମାନେ ବାହାରିଗଲେ। ମୁଁ ଆସିଗଲି କିଚେନ୍ଟା ସଜାଡ଼ିଲେ ଆମର ଦ୍ୱିପହର ରୋଷେଇ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ବହୁତ ସାରା ମିଠା ଏମିତି ସବୁ ବଗେରା ଷ୍ଟୋର୍ କରି ରଖିଲି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲେ ସବସ୍କ୍ରାଇବ୍